ହାଏ ଫ୍ରେଣ୍ଡସ୍, ସକାଳୁ ସକାଳୁ ମୁଁ ଉଠି ମୋ ନିତ୍ୟକର୍ମ ସାରି ଠାକୁର ପୂଜା କରିବା ପାଇଁ ଠାକୁର ଘରକୁ ମୁଁ ଚାଲିଲି ପାଣି ନେଇକି। ବର୍ତ୍ତମାନ ଠାକୁର ଘରଟାକୁ ଟିକେ ଭଲସେ ଝାଡ଼ୁ କରିଦେଲି। ଝାଡ଼ୁ କରିସାରିବା ପରେ ମୋର ଠାକୁର ପୂଜା କରିବି। ଠାକୁର ପୂଜା ମୋର କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, ମୁଁ ତ ଏମିତି ଠାକୁର ପୂଜା କରିଛି। ଆପଣମାନେ କେମିତି ଆପଣମାନଙ୍କ ଘରେ କରନ୍ତି, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଠାକୁର ପୂଜା ସରି ସାରିଲା ପରେ ମୋର ଛାତ ଉପରେ କପଡ଼ା ପଡ଼ିଥିଲା। କପଡ଼ା ବି ଭଲସେ ମୁଁ ଶୁଖେଇ ଦେଲି। କପଡ଼ା ଶୁଖେଇବା ପରେ ମୁଁ ଚାଲିଲି ତଳକୁ। ତଳେ ଦେଖିଲା ବେଳକୁ ଇଏ ବି ଉଠି ନାହାନ୍ତି ଏପର୍ଯ୍ୟନ୍ତ। ତାଙ୍କ ଆବାଜ ରୁମ୍ରେ ଆସି ଦେଖିଲା ବେଳକୁ ତାଙ୍କର ଏବେ ବି ସେ ଶୋଇଛନ୍ତି। ଆସିଲି, ଡାକିଲି, ଚାଲ ଟିକେ ବାଡ଼ିକି ଯିବା। ବାଡ଼ିରେ କ'ଣ ବାପା ସବୁ ଗଛ ଲଗେଇଛନ୍ତି, ଟିକେ ଦେଖିବା। ଡାକି ଡାକି ଶୁଣୁନାହାନ୍ତି। ଏମିତି ଲାଗିନି କାଳେ ଉଠିକି ଯିବେ। ଦେଖିବା ଚେଷ୍ଟା କରୁଛି ତ। ଲାଷ୍ଟକୁ ତାଙ୍କୁ ଉଠେଇକି ନେଇକି ଆସିଲି। ବାଡ଼ିକି ଆସିଯିବା। ବାଡ଼ିକି ମୋ ସାଙ୍ଗରେ ଆସିଲେ। ଗଛ ଗୁଡ଼ା ବି ସବୁ ପୁରା ସବୁ ହଳଦିଆ ପଡ଼ିଯାଇଛି। ସାରୁ ବାପା ଗଛ ପୁରା ଲଗେଇଥିଲେ, ସାରୁ ଗଛ ବି ପୁରା ମରିଯାଇଛି। ତାଙ୍କୁ କହିଲି, ଗୋଟେ ସାରୁ ଏସବୁ ଗଛ ତ ଶୁଖିଯାଇଛି, ଗୋଟେ ଗଛ ନହେଲେ ଖୋଳିକି ଦେଖିବା। ଚାଲ ଆମେ ଦେଖିବା ସାରୁ ହେଇଛି କି ନ ହେଇଛି। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା। ସେ ଖୋଳନ୍ତୁ, ସାରୁ ହେଇଛି କି। ଗଛ ତ ପୁରା ମରିଯାଇଛି, କିନ୍ତୁ ସାରୁ ଖୋଳୁଛନ୍ତି। ଦେଖିବା ସାରୁ କେତେ ବାହାରୁଛି ସେ ଗଛରୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏତିକି ସାରୁ, ଗୋଟେ ଗଛରୁ ଏତିକି ସାରୁ ବାହାରୁଛି। ଆଉ ବି ମାଟି ତଳେ ପୋତି ହେଇଯାଇଛି, ଭାଙ୍ଗିକି ରହିଯାଇଛି ମାଟି ତଳେ। ତାକୁ ଆମେ ବାହାର କରିକି ଆପଣମାନଙ୍କୁ ଆମେ ଦେଖେଇବୁ। ଆଉ ଗୋଟେ ଜାଗାରେ ସେ ଚାଲ କହିଲେ, ଚାଲ ଆଉ ଗୋଟେ ଜାଗାରେ କେଉଁଠି ଅଧିକ ବାହାରିବ। ଆଉ ଗୋଟେ ଜାଗାରେ ଯାଇକି ବି ଟିକେ ଖୋଳିଲେ। ଆଉ ଗୋଟେ ଗଛ ଦେଖିବା ହେଉଛି ନା। ଇଏ ବି ଏମିତି ବଡ଼ ବଡ଼ ପୁଆ, ଟିକେ ତାଠାରୁ ଇଏ ଟିକେ ବଡ଼ ବଡ଼ ପୁଆ ବାହାରିଛି। ବୋଉ ଆସିକି ମାକୁ ମୁଁ କହୁଛନ୍ତି, କ'ଣ କରୁଛ ତମେ ଦୁଇ ଜଣ ବାରିରେ? ଆମେ କହିଲୁ, ଆମେ ସାରୁ ଖୋଳୁଛୁ। ସାରୁ ଆମେ ଏତିକି, ଆମର ଦୁଇଟା ଗଛ ଖୋଳିଲୁ, ଏତିକି ସାରୁ ବାହାରିଛି। ଦେଖନ୍ତୁ, ପୁଆ ଗୁଡ଼ା ବି କେତେ ବଡ଼ ବଡ଼ ବି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏତିକି ସାରୁ ଆମେ ଦୁଇଟା ଗଛରୁ କଲେକ୍ଟ କରିଛୁ।